ଆଜ୍ଞା, ସେଠାରେ ତ ମାନେ ଉପସ୍ଥିତ ଥିଲେ 2 ଜଣ, ସେଠୁ ବାହାରେ ଆସି ରୋଡ଼ ଉପରେ 5-6 ଜଣ ଠିଆ ହେଇଥିଲେ। ତାଙ୍କ ଭିତରେ ହେଲା ସଞ୍ଜୟ ସ୍ୱାଇଁ, ଆଉ ଆମର ମନୋଜ ମଲ୍ଲିକ, ଆଜ୍ଞା ଇମ୍ରାନ ଖାଁ। ଏ 3 ଜଣ ତ ମାନେ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, ଆଉ ତା ଦେହରେ ଅଛନ୍ତି କିଏ ଚିହ୍ନି ପାରିଲେନି। ସେ ଲୋକଙ୍କୁ ଯେତେବେଳେ ଆପଣଙ୍କ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ପୋଲିସ ତାଙ୍କୁ ଡକା ହକା କରିଛି ପଚରା କିଛି? ଆଜ୍ଞା, ଏପର୍ଯ୍ୟନ୍ତ କାହାକୁ ଡକା ଡକି ହେଇନି, ଏଗୁଡ଼ା ଆମକୁ ମିଛ ଗପ ଶୁଣାଉଛନ୍ତି, ନହେଲେ କିଛି ନାହିଁ। ଆପଣ ସେଦିନ ବିଧାନସଭାକୁ ଯାଇଥିଲେ, କ'ଣ ହେଲା ସେଠି? ଆଜ୍ଞା, ମୁଁ ଯାଇନଥିଲି, ମୁଁ ମାଆ ଯିବା ପରେ ମୁଁ ଯାଇଥିଲି କଟକ ମାଲ ପାଇଁ। ମାଲ ଯେଉଁ କିଣି ସାରିଲା ପରେ ଘରୁ ଫୋନ୍ କଲା ଯେ ମାଆ ସେଠିକି ପଳାଇଛନ୍ତି। ମୁଁ ସେଠି ଯାଇ ପହଞ୍ଚିଲା ବେଳେ ମୋତେ ଫୋନ୍ କରି ମାନେ କ୍ୟାପିଟାଲ ଥାନାରୁ ଫୋନ୍ କଲା ଯେ ଆପଣ କେଉଁଠି ଅଛନ୍ତି। ମୁଁ କହିଲି ଆଜ୍ଞା ମୁଁ ଭୁବନେଶ୍ୱର ଯାଉଛି, ନା ଗୋଟେ କଥା କରନ୍ତୁ, ଆପଣ ଆସିକି ଟିକେ କ୍ୟାପିଟାଲ ହସ୍ପିଟାଲ ଦେଖା କରନ୍ତୁ। କ୍ୟାପିଟାଲ ହସ୍ପିଟାଲ ଗଲାବେଳକୁ ସେଠି ମୋତେ ଗିରଫ କରାଗଲା। କାହିଁକି ଗିରଫ କରା? ଆପଣ ତ ଯାଇନଥିଲେ ସେ ଜାଗା ଉପରକୁ, କାହିଁକି ଗିରଫ କରାଗଲା? ସେଇଟା ସିଏ କହିପାରିବେ, ସେଇଟା ମୁଁ କହିପାରିବି ନାହିଁ। ଆପଣ ସେଠି ଯାଉଥିଲେ? ନା ନା।